समस्त भगवत प्रेमी मानक हृदय रे प्रभु श्री जगन्नाथ को अनुभव करी प्रणाम जणाइबा सहित आजिर अध्याय को स्वागत जनाउछि। आज आमे आलोचना करिबा गोटे खूब गुरुत्वपूर्ण विषय। से विषयटी है साधु सन्यास संत ऋषि मुनि भक्त ये सब शब्द गुड़िक केवल आमको भल लगुछि बोली एवं कान को मधुर लगुछि बोली आमे प्रयोग करू ताहा नुहे। वास्तव रे ये सब शब्द गुड़िकर स्वातंत्र्यता रहिछि, मर्यादा रहिछि एवं गुणकर्म अनुଯାयी किछि तत्व मध्य गुप्तरे लुकायित भावे रहिछि। तबे आमे प्रथमे जानिबा जे जणे सन्यास व्रत धारण न कला पर्यंत से जेते बेश पोशाक रूप रंग जहा हेउ जेते सुंदर तनु मनोरम तनु खूब मनोरम आकर्षणीय तांकर वेशभूषा ताहा सन्यास संत ऋषि मुनि ए तालिका रे अंतर्भुक्त करिहेबो नाही। प्रथमे विचार करने को हबो जे पर्यंत जने विष्णु माया भितरु मुक्त ही नाहंती, इंद्रिय मानक विषयरु मुक्त होई पारि नाहंती, वस्तु चेतनारु मुक्त होई पारि नाहंती, से पर्यंत से ऐकांतिक चेतना को यात्रा करि पारंती नाही। से गोटिए छोटिया संसार रु बाहरी आउ एक बृहत संसार परिकल्पना करंती, योजना करंती, सफल भी होती। बृहतर आश्रम हुए, विशालकाय तनु हुए एवं अनेक मठ मंदिर धन संपत्तिर हजार हजार शिष्यंकर अधिकारी हुअन्ति, किंतु वास्तव रे साधु संत वा सन्यास घटनाटी आभ्यंतरण जगत रे घटी न थाए, जहा बाह्य जगत रे घटु थाए। आभ्यंतरण जगत भीतर को जदि यात्रा न हब, ये शरीर परमात्मांकर पवित्र मंदिर, ये शरीर रे थिबा समस्त इंद्रिय मानंकर राजा हेउछंती मन एवं ये मन को साधारण भाव रे आमे जय करि पारिबा नाही, आम आयताधीन मध्य करि पारिबा नाही। सेथिपाई 7000 वर्ष पूर्वे जन्म नेथिबा श्रीमद् भगवद गीता प्रभु
ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଭାବରେ ଆମ ପାଖରେ ପହଞ୍ଚିଛି ଏବଂ ତାହା କେବଳ ଶ୍ରୀମଦ୍ ଭଗବତ ଗୀତା ସଂସ୍କୃତର କିଛି ଶ୍ଲୋକ କିଛି ତାର ଭାବାର୍ଥ ବୁଝିବା ଦ୍ୱାରା ଶ୍ରୀମଦ୍ ଭଗବତ ଗୀତା ପ୍ରାପ୍ତ ହୁଏ ନାହିଁ। ଶ୍ରୀମଦ୍ ଭଗବତ ଗୀତାକୁ ଘୋଷି ମନ ରଖି ତାର ଭାବାର୍ଥକୁ ଚର୍ଚ୍ଚା ଆଲୋଚନା ପ୍ରବଚନ କରିବା ଦ୍ୱାରା ମଧ୍ୟ ବିଶେଷ କିଛି ଉପକାର ହୁଏ ନାହିଁ। କାରଣ ଶ୍ରୀମଦ୍ ଭଗବତ ଗୀତା ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ର ଏବଂ ତାହା ରାଜବିଦ୍ୟା ରାଜ ଗୁହ୍ୟତମ ଯୋଗ। ଯେଉଁ ବିଦ୍ୟା ରାଜଗୁପ୍ତ, ଯେଉଁ ବିଦ୍ୟା ରାଜବିଦ୍ୟା, ତାକୁ ବିଭୁଙ୍କର କୃପା ଗୁରୁଙ୍କର କୃପା ଶାସ୍ତ୍ରର କୃପା ବିନା ପ୍ରାପ୍ତ ହେବା ସମ୍ଭବ ନୁହେଁ। ଏବଂ ଶ୍ରୀମଦ୍ ଭଗବତ ଗୀତାର ମାର୍ଗଦର୍ଶନକୁ ଆପଣ ଯଦି ଧାରଣ କରିବେ, ମନନ କରିବେ, ଚିନ୍ତନ କରିବେ ଏବଂ ବାରମ୍ବାର ମାର୍ଗଦର୍ଶନ ଅନୁସାରେ କ୍ରିୟା କରିବେ, ନିଶ୍ଚିତ ଭାବରେ ଜଣେ ବାହ୍ୟ ଯାତ୍ରାରୁ ମୁକ୍ତ ହୋଇ ଅନ୍ତର୍ଯାତ୍ରାରେ ସଫଳ ହେବେ ଏବଂ ଏ ଶରୀର ମଧ୍ୟରେ ସମସ୍ତ ଜଗତ ବ୍ରହ୍ମାଣ୍ଡ ସ୍ୱୟଂ ପରମ ବ୍ରହ୍ମ ପରମ ପିତାଙ୍କୁ ସାକ୍ଷାତ କରିହେବ। ପ୍ରଭୁ ସମସ୍ତଙ୍କୁ କୃପା କରିବେ, କେହି ବିଫଳ ହେବେ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମାର୍ଗଦର୍ଶନ ଅନୁଯାୟୀ ଜଣେ ପୁରୁଷାର୍ଥୀ ଯଦି ସାଧନ କରନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରସନ ସେବୟା, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରସନ ସେବୟା ଅର୍ଥ ବିଧି ପୂର୍ବକ ସମସ୍ତ କାର୍ଯ୍ୟ କରୁଥିବେ। ବିଷ୍ଣୁ ମାୟାରୁ ମୁକ୍ତ ହେବା ପାଇଁ ମା ଜଗଜ୍ଜନନୀଙ୍କୁ ପ୍ରାର୍ଥନା କରୁଥିବେ ଏବଂ ମନକୁ ପ୍ରାଣ, ଦୃଷ୍ଟିକୁ ଆଜ୍ଞା, ଜିଭକୁ ଖେଚେରୀ, କର୍ଣ୍ଣରେ ଦିବ୍ୟ ଧ୍ୱନି, ଆଜ୍ଞାରେ ଦିବ୍ୟ ଜ୍ୟୋତି, ହୃଦୟରେ ଦିବ୍ୟ କମ୍ପନ ନିଶ୍ଚୟ ଅନୁଭବ ହେବ। ଏବଂ ଯେଉଁମାନେ ଅଣାକ୍ଷର କ୍ରିୟା ଯୋଗ ମାଧ୍ୟମରେ ପ୍ରାଣରେ ମନ ସଂଯୋଗ କରୁଛନ୍ତି, ଆଜ୍ଞାରେ ଦୃଷ୍ଟି ସ୍ଥିର କରୁଛନ୍ତି, କର୍ଣ୍ଣରେ ଦିବ୍ୟ ଧ୍ୱନିକି ଶ୍ରବଣ କରୁଛନ୍ତି, ଶରୀରର ସମସ୍ତ ଚକ୍ରରେ, ସମସ୍ତ କହିଲେ ଯେଉଁମାନେ ମେରୁଦଣ୍ଡରେ ଅଛନ୍ତି, ଯେଉଁ ପାଞ୍ଚ ଚକ୍ର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଏମାନେ ହେଉଛନ୍ତି ତନ୍ମାତ୍ରା। ତନ୍ମାତ୍ରା ହେଉଛନ୍ତି ଇନ୍ଦ୍ରିୟ ଏବଂ ସେହି ଇନ୍ଦ୍ରିୟମାନେ ଯେତେବେଳେ କୃପା କରିବେ, ପୂର୍ବ ଜନ୍ମର ସମସ୍ତ ସଂସ୍କାରରୁ ଯେତେବେଳେ ସାଧକ ମୁକ୍ତ ହେବେ, ବିଷ୍ଣୁ ମାୟାରୁ, ଏ ଭବ ସାଗରରୁ, ଏ ମାୟା ସଂସାରରୁ ସେ ବିମୁଖ ହେଇ
परमात्मा परमेश्वरଙ୍କର ସମ୍ମୁଖସ୍ଥ ହେବାରେ ସମର୍ଥ ହେବେ। ସ୍ୱୟଂ ପରମ ପିତା ତାଙ୍କୁ କୋଳ କରିନେବେ। ସ୍ୱୟଂ ପରମ ପିତା ତ ଏ ସମସ୍ତ ଜୀବଜଗତ, ସମସ୍ତ ସ୍ଥୂଳ ଜଗତ, ଅନ୍ଧାର ଏବଂ ଆଲୋକକୁ ପରିଚାଳନା କରୁଛନ୍ତି। କିନ୍ତୁ ତାଙ୍କୁ ଜାଣିବା ହିଁ କେବଳ ଜଣେ ଭକ୍ତର, ଜଣେ ସାଧକର ପରମ କର୍ତ୍ତବ୍ୟ। ଐକାନ୍ତିକ ଚେତନା ବିନା ଏହା ସମ୍ଭବ ନୁହେଁ। ଆପଣ ଯେତେ ବାହ୍ୟ ଯାତ୍ରା କରିବେ, ଲୋକ ଦେଖାଣିଆ କାର୍ଯ୍ୟ କରିବେ, ବେଶ ପୋଷାକରେ, ମାଳା ତିଳକରେ, ଯାଗ ଯଜ୍ଞରେ ଯେତେ ମନୋନିବେଶ କରିବେ, ସେତେ ଆପଣ ଆଧ୍ୟାତ୍ମିକ ବିକାଶରୁ ବିଚ୍ୟୁତ ହେଇ ଚାଲିବେ। ଆଧ୍ୟାତ୍ମିକ ବିକାଶର ଏକମାତ୍ର ତତ୍ତ୍ୱ ଆପଣ ସବୁରୁ ବିଚ୍ଛିନ୍ନ ହୁଅନ୍ତୁ। କେବଳ ଈଶ୍ୱର ହିଁ ଈଶ୍ୱର। ଜଣେ ପରମେଶ୍ୱର, ପରମାତ୍ମା ହିଁ ମୋର ସର୍ବସ୍ୱ। ମୁଁ ଦେଖୁନାହିଁ, ମୁଁ ଶୁଣୁନାହିଁ, ମୁଁ କହୁନାହିଁ, ମୁଁ କୌଣସି କର୍ମ କରୁନାହିଁ, ସମସ୍ତ କଥା ସେ କରୁଛନ୍ତି। କର୍ମ ଏ ଶରୀରର ଇନ୍ଦ୍ରିୟମାନଙ୍କ ଦ୍ୱାରା ହେଉଛି, ତାହା ଘଟୁଛି। ଏବଂ ପରମେଶ୍ୱର ପରମାତ୍ମା ସ୍ୱୟଂଭୂ ସେ ପ୍ରାଣ ରୂପରେ ଏ ଶରୀରରେ ବିରାଜମାନ କରିଛନ୍ତି। ମୋର ପ୍ରାଣବାୟୁଟି ଯଦି ନ ରୁହନ୍ତା, ମୁଁ ନା ଦେଖିପାରନ୍ତି, ନା ଶୁଣିପାରନ୍ତି, ନା କହିପାରନ୍ତି, ନା ଅନୁଭବ କରିପାରନ୍ତି, ନା ଉପଭୋଗ କରିପାରନ୍ତି, କିଛି ବି ସମ୍ଭବ ହୁଅନ୍ତା ନାହିଁ। ତେଣୁ ଆମକୁ ବୈରାଗ୍ୟ ଅତ୍ୟନ୍ତ ଜରୁରୀ। ଐକାନ୍ତିକ ଚେତନା ଅତ୍ୟନ୍ତ ଜରୁରୀ। ଓମ୍